ଗଜପତିରେ ରିଲିଫ କମିଶନର ବିଷ୍ଣୁପଦ ସେଠୀ ବାତ୍ୟା ଓ ବନ୍ୟା ନେଇ ଏସ୍ଆର୍ସି ସମୀକ୍ଷା ବୈଠକ କରିଛନ୍ତି। ସମୀକ୍ଷା ପରେ ରାୟଗଡ଼ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ବିଷ୍ଣୁପଦ ସେଠୀ। ସେହିପରି ଗୋଷାଣୀ ଓ ରାୟଗଡ଼ ବ୍ଲକ ଯିବେ ବିଦ୍ୟୁତ ବିଭାଗର ସଚିବ। ଗୃହ ଓ ନଗର ଉନ୍ନୟନ ସଚିବ ଯିବେ ଗୋଷାଣୀ ଓ ପାରଳାଖେମୁଣ୍ଡି ବ୍ଲକ। ରାୟଗଡ଼ ଓ ପାରଳାଖେମୁଣ୍ଡି ବ୍ଲକ ଯିବେ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ପରିସ୍ଥିତି ବହୁତ ସାମାନ୍ୟ ହୋଇଯାଇଛି ଏବଂ ଯେଉଁ ନିର୍ଦ୍ଦେଶ ଥିଲା ଯେ ଲୋକମାନଙ୍କୁ ତୁରନ୍ତ ସହାୟତା ଦିଆଯିବ, କ୍ୟାସ୍ ଆସିଷ୍ଟାନ୍ସ ଫାଷ୍ଟ ଇନଷ୍ଟଲମେଣ୍ଟରେ 1000 ଟଙ୍କା ଏବଂ ଯେଉଁ 50 କିଲୋ ଚାଉଳ, ତାପରେ ଯେଉଁ 14 କୋଟି ଟଙ୍କା ଆଡ଼ଭାନ୍ସ ଦେଇଥିଲୁ ତନ୍ମଧ୍ୟରୁ ପ୍ରାୟ 100 ଟଙ୍କା ଲୋକଙ୍କୁ ବଣ୍ଟା ସରିଛି ଏବଂ 50 କିଲୋ ଚାଉଳ ମଧ୍ୟ ବଣ୍ଟା ସରିଛି। ଏବଂ ବହୁତ ଖୁସିର କଥା, ଯେଉଁ ପାହାଡ଼ ଉପରେ ଲୋକମାନେ ରହୁଥିଲେ, ଯେଉଁମାନେ ଓଲ୍ଡ ଲୋକମାନେ ଥିଲେ, ଯେଉଁମାନେ କି ତଳକୁ ଆସିପାରୁନଥିଲେ, ଆପଣଙ୍କର NGO ମାଧ୍ୟମରେ, ଭଲଣ୍ଟିୟର୍ମାନଙ୍କ ମାଧ୍ୟମରେ ସେହିସବୁ ଯେଉଁ ବୁଢ଼ା ବୁଢ଼ୀଙ୍କ ପାଖରେ ମଧ୍ୟ ଚାଉଳ ପହଞ୍ଚି ଯାଇପାରିଛ। ଏବଂ ବହୁତ ଯେଉଁ ସମସ୍ୟା ଥିଲା, ଯେଉଁ ସବୁ ରାସ୍ତାଗୁଡ଼ିକ ସବୁ ବନ୍ଦ ହୋଇଯାଇଥିଲା, ସେ ରାସ୍ତାଗୁଡ଼ିକ ସବୁ ରେକର୍ଡ ସମୟ ଭିତରେ କ୍ଲିୟର କରାଯାଇକି ପରିସ୍ଥିତିକୁ ସୁଧାର କରିବାରେ କଠିନ ପରିଶ୍ରମ କରିଛନ୍ତି ସରକାରୀ କର୍ମଚାରୀ ଏବଂ ମଧ୍ୟ ଯେଉଁ ସହାୟତା ଦେଇଛନ୍ତି ଯେଉଁ ପଞ୍ଚାୟତରାଜର ରିପ୍ରେଜେଣ୍ଟେଟିଭ୍ ଏବଂ ଜନସାଧାରଣ। ଏବଂ ଏଇ ଯେଉଁ ବାତ୍ୟା ଏବଂ ବନ୍ୟା ପରେ ପଳେ ଯେଉଁ ପରିସ୍ଥିତି ହେଲା, ପ୍ରାୟ 1300 କୋଟି ଟଙ୍କା ଆମେ ବର୍ତ୍ତମାନ ଏବଂ ପ୍ରାୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ମେଜର ସେୟାର ରହିଛି। ଗଜପତି ଜିଲ୍ଲାକୁ ପ୍ରାୟ ଆମେ 300 କୋଟି ଟଙ୍କା ଦେଇଛୁ ଏବଂ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଆମେ ଯଥାଶୀଘ୍ର 48 ଘଣ୍ଟା ଭିତରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କାଟି ଟ୍ରାନ୍ସଫର ହେବ ଏବଂ ହାଉସ୍ ଡ୍ୟାମେଜ୍ର ଲୋକମାନେ କ୍ଷୟକ୍ଷତି ପାଇବେ, ପ୍ରାୟ 200 କୋଟି ଟଙ୍କା ଲୋକମାନଙ୍କୁ ବଣ୍ଟାଯିବ। ତା ଛଡ଼ା ଯେଉଁ କ୍ରପ୍ ଯେଉଁ ଲସ୍ ହେଇଛି, କ୍ରପ୍ ଲସ୍ର ମଧ୍ୟ ଆସେସମେଣ୍ଟ ସରିଛି ଏବଂ 42,000 ହେକ୍ଟରର କ୍ରପ୍ ଲସ୍ ହେଇଛି ବୋଲି ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ତାକୁ ଏଷ୍ଟିମେଟ୍ କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଡ଼ିସନାଲ 46 କ୍ରୋର୍ ଦିଆଯିବ। ଏବଂ ତା ଛଡ଼ା ଲୋକମାନଙ୍କର ବାସନକୁସନ, ତାଙ୍କର ଯେଉଁ ଲୁଗାପଟା ତାଙ୍କର ଯେଉଁ ନଷ୍ଟ ହୋଇଯାଇଛି ସେ ବାବଦକୁ ମଧ୍ୟ ପ୍ରାୟ 8 କୋଟି ଟଙ୍କା ଆମେ ଦେଇଛୁ। ଏବଂ ଯେଉଁ ଲୋକମାନଙ୍କର ଗୋରୁ ଗାଈ ବା ଯେଉଁ ମେଣ୍ଢା ଛେଳି ନଷ୍ଟ ହୋଇଯାଇଛି ତାକୁ ମଧ୍ୟ ପ୍ରାୟ ଆମେ 2 କୋଟି ଟଙ୍କା ଜିଲ୍ଲାପାଳଙ୍କୁ ଦେଇଛୁ। ସେ ତୁରନ୍ତ ଯେଉଁ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଗୁଡ଼ିକୁ ଦେବେ, ସଦା ତାଙ୍କର ଯେଉଁ ଲାଇଭଲିହୁଡ଼ ଅଛି ସେଟା ଯଥାଶୀଘ୍ର। ନାଳରେ ପଡ଼ି ନାବାଳକର ମୃତ୍ୟୁ। ପୁରୀ ସଦର ଥାନା ଗୋପାଳପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ପ୍ରକାଶ ନାୟକଙ୍କ 5 ବର୍ଷର ପୁଅ ଗଣେଶ ନାୟକ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଭୁଦାନ ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି, ଫଳରେ ପୁରୀ କୋଣାର୍କ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୁଲିସ ଓ ପୁରୀ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗଣେଶ ଗତକାଲିଠାରୁ ନିଖୋଜ ଥିଲେ, ମାତ୍ର ଘର ପାଖ ନାଳରୁ ଆଜି ତାଙ୍କର ମୃତଦେହ ମିଳିଥିଲା। ପୁରୀ ସହରରେ ଏଭଳି ଏକ ଡ୍ରେନ୍ର ସମସ୍ୟା ହେଇଛି, ପୁରୀ ସହରରେ ଯେତେକ ସାଇ ଗଳି କନ୍ଦି ସମସ୍ତଙ୍କର ପାଣି ଏଇ ନାଳ ଦେଇକି ଜଳ ନିଷ୍କାସନ କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ନବକଳବର ଠାରୁ ଏଇ ନାଳର କାର୍ଯ୍ୟ ଆରମ୍ଭ କରାଗଲାଣି। ବିଗତ 3 ବର୍ଷ ଧରି 4 ବର୍ଷ ଧରି ପୁରୀ ସହରରେ ନାଳ କାମ ଚାଲିଛି, କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ଉପରେ କଭର୍ ଦିଆଯାଇନାହିଁ। ତେଣୁ ପ୍ରତ୍ୟେକ ଦିନ ପୁରୀ ସହରରେ ପାଖାପାଖି 100-150 ଘଟଣା ଏଇଭଳି ଭାବରେ ଘଟୁଛି, ସରକାରଙ୍କ ଚେତା ପଶୁନାହିଁ। କେଉଁଦିନ ଆଜି ଗାଈ ପଶିଲାଣି, କେଉଁଦିନ ପିଲା ପଶି ମରିଲାଣି, କେଉଁଦିନ ବୁଢ଼ା ପଶି କିଏ ଏଞ୍ଜଡ଼ଲାଣି, ଏଇଭଳି ସମସ୍ୟା ପୁରୀ ସହର ସାରା ଏବଂ ପୁରୀ ସହରର ତଳି ଅଞ୍ଚଳ ଯେତେ ବି ଡ୍ରେନେଜ୍ ଅଛି ସେ ଡ୍ରେନେଜ୍ ଅବସ୍ଥା ହେଉଛି। ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା। ପୁରୀ ଚନ୍ଦନପୁର ବୀରପ୍ରତାପପୁର ଛକରେ ହତ୍ୟାକାଣ୍ଡ। ଦୋକାନ ବନ୍ଦ କରି ଫେରୁଥିବା ବେଳେ 4 ଦୁର୍ବୃତ୍ତଙ୍କ ଦ୍ୱାରା ମାରଣାସ୍ତ୍ରରେ ଆକ୍ରମଣ। ଘଟଣାସ୍ଥଳରେ ହିଁ ମୃତ ଶରତ ସାହୁଙ୍କର ମୃତ୍ୟୁ ହୋଇଛି। ପୁରୀ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ମାଲକାନଗିରିରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ବାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କଲେ ମାଓବାଦୀ। ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ଅପହରଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି। ଉଠାଇଲି ଆଉ ଗୋଟେ ପିଲାର ନାମ ମିଶା ମୁଁ ଜାଣିନି, ସେତିକି ଭିତରେ ସେମାନେ ଡାକିକିରି ନେଲେ।
ନାଲା ଭିତରେ ସେପଟେ କିସ ହେଲା ମୁଇଁ ସେଟା ଜାଣିନି। ଆମେ ଘରେ ଶୋଇଲି, ଶୋଇଲା ଭିତରେ ରାତି ଏଇଟା ଅଧା ଘଣ୍ଟେ ଭିତରେ ଏ ଘଟଣାଟା ଘଟିଲା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଚମ୍ପୁଆ ନିକଟ ରାମଲାରେ ଗୋଟିଏ ଘର ଭାଙ୍ଗିବା ସହ ଅନ୍ୟ ଗୋଟିଏ ଘରର ପାଚେରୀ ଭାଙ୍ଗି ଦେଇଛନ୍ତି ହାତୀ ବଳ। ଏଥିସହ ବାଲିବନ୍ଧ ସେକ୍ସନ ଅଧୀନରେ 4 ଏକରରୁ ଅଧିକ ଜମିରେ ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଚମ୍ପୁଆ ରେଞ୍ଜରେ 28 ହାତୀ ଚଳପ୍ରଚଳ କରୁଛନ୍ତି। ସେଥିମଧ୍ୟରୁ ବାଲିବନ୍ଧ ସେକ୍ସନରେ 20 ହାତୀ ଥିବାବେଳେ ବାମବେରିରେ ଅଛନ୍ତି 8 ହାତୀ। ହାତୀବଳଙ୍କୁ ଘୋଡ଼ାଇ ସୁରକ୍ଷିତ ସ୍ଥାନକୁ ନେବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ସରକାର ଓ କୋରାପୁଟ ପ୍ରଶାସନର ଫୋକସ କୋଟିଆ। ଏ ଲକ୍ଷ୍ୟ ରଖି ଏଥର ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ କୋଟିଆରୁ ଆଦିବାସୀଙ୍କ ଗଣପର୍ବର ଶୁଭାରମ୍ଭ ପାଇଁ ନିଷ୍ପତ୍ତି ନେଇଛି। କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ କୋଟିଆକୁ ଆନ୍ଧ୍ରର ଲୋଲୁପ ଦୃଷ୍ଟିରୁ ବଞ୍ଚାଇବା ପାଇଁ ଆଉ ପାଦେୟ ଯାଇଛି ପ୍ରଶାସନ, ଏବଂ ଏହି ପଦକ୍ଷେପକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ଆନ୍ଧ୍ର ଓଡ଼ିଶା ମାଲିକାନା ବିବାଦକୁ ନେଇ ଚର୍ଚ୍ଚାରେ ରହିଛି କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ କୋଟିଆ ପଞ୍ଚାୟତ। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ରହିଛି 21 ଗ୍ରାମପୁଞ୍ଜ। ଏବେ ନୂଆ ରଙ୍ଗରେ ସଜେଇ ହେଉଛି କୋଟିଆର ରାସ୍ତାଘାଟ ଓ ପଞ୍ଚାୟତ କାର୍ଯ୍ୟାଳୟ। 2017 ଡିସେମ୍ବରରେ ଆନ୍ଧ୍ର ପ୍ରଶାସନ କୋଟିଆ ବାସିନ୍ଦାଙ୍କୁ କମ୍ବଳ ଭତ୍ତା ବଣ୍ଟନ କରିବା ପରେ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ। ଏହାପରଠାରୁ କୋଟିଆକୁ ଛୁଟିଛି କୋଟି କୋଟି ଟଙ୍କାର ସରକାରୀ ଯୋଜନା, ଏବଂ ଏହି କ୍ରମରେ ଏଥର ଜିଲ୍ଲା ପ୍ରଶାସନ କୋଟିଆରୁ ହିଁ ଆରମ୍ଭ କରୁଛି ଆଦିବାସୀଙ୍କ ଗଣପର୍ବ ପରବ। ତେଣୁ କୋଟିଆ ବାସିନ୍ଦାଙ୍କ ବନ ଏବେ କୁଣ୍ଢେ ମୋଟ। ଆଗରୁ ଏ ରାସ୍ତା କିଏ ପଚାରିନଥିଲେ, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ଆମର କୋଟିଆ ପଞ୍ଚାୟତରେ ରବିବାର ଦିନ ପର୍ବ ହେଉଛି, ସେଥିପାଇଁ ରାସ୍ତା ତିଆରି କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ସମସ୍ତେ ଗାଁ ଲୋକ ଏ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ଯାହା ହଉ ଏତେ ବର୍ଷ ପରେ ପୁଣି ପର୍ବ ଆରମ୍ଭ ହେଉଛି, କୋଟିଆରୁ ଆରମ୍ଭ କରାଯାଉଛି, ଏଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ସାର୍। ଆଜ୍ଞା, ନିଶ୍ଚିତ ଓଡ଼ିଶା ସରକାର ଯଦି ଲୋକମାନଙ୍କ ପାଇଁ କିଛିଟା କରିବାକୁ ଯାଉଛନ୍ତି, ବହୁତ ଆମେ ଖୁସି ହେଉଛୁ। ଆଉ ବସ୍ଟା ବି ଏଠି ବର୍ତ୍ତମାନ ଛାଡ଼ିଛନ୍ତି। କୋଟିଆର ଅଭାବୀଙ୍କଠାରେ ଭାବ ଲଗାଇ ଆନ୍ଧ୍ର ସରକାର ଏ ଅଞ୍ଚଳକୁ ମାଡ଼ି ବସିବାକୁ କରିଥିଲେ ଯଥାସାଧ୍ୟ ପ୍ରୟାସ। ତେବେ ଡେରିରେ ହେଲେ ବି ଆନ୍ଧ୍ରର ଏଭଳି ଅଭିସନ୍ଧିକୁ ଅଙ୍କୁଶ ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ତ୍ୱରିତ ବେଗରେ କୋଟିଆରେ ଜିଲ୍ଲା ପ୍ରଶାସନ ନିର୍ମାଣ କରିଛି ରାସ୍ତା, ଥାନା, ହସ୍ପିଟାଲ ଓ ବିଦ୍ୟାଳୟ। ଭିତ୍ତିଭୂମି କାମ ସହ ପରବ ପ୍ରସ୍ତୁତି ବି ଜୋରସୋରରେ ଚାଲିଛି ବୋଲି କହିଛନ୍ତି ପଟାଙ୍ଗୀ ବିଡିଓ। ଉନ୍ନୟନମୂଳକ ରାସ୍ତାଘାଟ, ଟ୍ରାଫିକ୍ ଯେମିତିଆ ଲୋକଙ୍କର ଯାନବାହନ ଆସିକି ସୁଚାରୁ ରୂପେ ଯେମିତିଆ ଯାଇପାରିବେ, ଏବଂ ଖାଇବା ପିଇବା କେମିତିଆ ବ୍ୟବସ୍ଥା କରାଯିବ, ଏବଂ 3 ଜାଗାରୁ ଆମର ମଶାଲ ଆସୁଛି। ଗୋଟିଏ ହେଉଛି ସୁନା ପାହାଡ଼ରୁ, ଆଉ ଗୋଟିଏ ମଶାଲ ଆସିବ ଜଗନ୍ନାଥ ମନ୍ଦିର କୋଟିଆରୁ, ଆଉ ଗୋଟେ ମସଲା କ୍ୟାଣ୍ଡେଲ ରାଲି ଆସିବ ଆମ ଚର୍ଚ୍ଚରୁ। ଲୋକମାନଙ୍କ ପାଇଁ ରୋଷେଇବାସ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟବସ୍ଥା କରାଯାଉଛି, ତା ସହିତ ଆମର ଭେହିକାଲ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମଟା ଆସନ୍ତା 28 ଦିନ ଏହା ଆରମ୍ଭ କରାଯିବ। କୋଟିଆରେ ପରବ ପାଳନ ସ୍ଥାନୀୟ ଆଦିବାସୀଙ୍କ ବିକାଶରେ ସହାୟକ ହେବ ବୋଲି କହିଛନ୍ତି କଂଗ୍ରେସର ମୁଖ୍ୟ ସଚେତକ। କୋରାପୁଟ ପ୍ରଶାସନର ଏହି ଉଦ୍ୟମ ଐତିହାସିକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ନିଶ୍ଚିତ ଭାବରେ ସେଇଠି ପରବ ହେବା ଦ୍ୱାରା କୋରାପୁଟ ଜିଲ୍ଲାର ଯେଉଁ ଗରିବ ଲୋକ ଅଛନ୍ତି, ସେଇଠି ଯେଉଁ ଆଦିବାସୀ ଲୋକ ଅଛନ୍ତି, ଲୋକଲୋଚନକୁ ଆସିପାରିବ ସେ ଅଞ୍ଚଳର ବିକାଶ କରିବା କଥା, ଏବଂ ଲୋକଲୋଚନକୁ ଆସିପାରିବ ଆମର ଭାଷା ସଂସ୍କୃତି ଆମ ସଂସ୍କାର ଲୋକଲୋଚନକୁ ଆଣିପାରିବ ଆମ ଜିଲ୍ଲାର। ଓଡ଼ିଶା ସରକାର କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଲୋକେ କିଭଳି ଭାବରେ ସେଥିରେ ଇନଭଲ୍ଭ ଅଛନ୍ତି, ଏ ସବୁ କଥା ସେଠି ପରବ ଯୋଗୁଁ ହିଁ ସମ୍ଭବ ହୋଇପାରିବ। ତେଣୁ ଇଟ୍ସ ଏ ରାଇଟ୍ ଡିସିସନ୍, ପରବ ଘଟିଆରୁ କରିବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଛି, ଇଏ ନିଶ୍ଚିତ ରୂପେ ଏକ ଭଲ ନିଷ୍ପତ୍ତି। ଆଦିବାସୀଙ୍କ ଗଣପର୍ବ ପରବ ସହ କୋଟିଆ ବାସିନ୍ଦାଙ୍କ ସହ ପୁଣି ଯୋଡ଼ି ହୋଇଛି ଜିଲ୍ଲା ପ୍ରଶାସନ। କୋରାପୁଟ କୋଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, News18 ଓଡ଼ିଆ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ତର୍ଜାତୀୟ ସମ୍ମାନ ଚାମ୍ପିଅନ୍ସ ଅଫ୍ ଦ ଆର୍ଥ ଆୱାର୍ଡ ପରେ ଏବେ ସିଓଲ ଶାନ୍ତି ପୁରସ୍କାର। ଦକ୍ଷିଣ କୋରିଆର ସିଓଲ ପିସ୍ ପ୍ରାଇଜ୍ କଲ୍ଚର ଫାଉଣ୍ଡେସନର ଚେୟାରମ୍ୟାନ୍ ଏହି ପୁରସ୍କାର ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସହଯୋଗ, ଗ୍ଲୋବାଲ ଆର୍ଥିକ ପ୍ରଗତି ଏବଂ ଭାରତୀୟଙ୍କ ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଉପରେ 12 କମିଟି ସହମତି ପ୍ରକାଶ କରିଥିଲେ। ଏ ପୁରସ୍କାର ପାଇଁ ଏକ 12 କମିଟି ଗଠନ କରାଯାଇଥିଲା, ଯେଉଁଥିରେ ରାଜନୈତିକ, ବିଜନେସ୍ ଲିଡର୍ସ, ଧାର୍ମିକ ନେତା, ପତ୍ରକାର, କଳାକାର, ଆଥଲେଟିକ୍,
ଓ ସାଂସ୍କୃତିକ ବିଶେଷଜ୍ଞ ଚୟନକର୍ତ୍ତା ଥିଲେ। ଏହା ପୂର୍ବରୁ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାମ୍ପିଅନ୍ସ ଅଫ୍ ଦ ଅର୍ଥ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।